ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ସ୍ୱାଗତ କରୁଛେ ଆପଣକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୁଇଁ ଆପଣମାନକେ ସେଭିଙ୍ଗସ୍ ଲେଜର୍ ଜିପିଏଲ୍ଏଫ୍ର କେନ୍ତା ଲେଖିବେ ଯେ ତାର୍ ଫର୍ମାଟ୍ ସାଙ୍ଗେ ଆପଣମାନକେ ବତାମି। ସମସ୍ତଙ୍କର ପାଖେ ତ ସଞ୍ଚୟ ଖାତା ନେଇଥିବା। ଓଏଲ୍ଏମ୍ରୁ ଯେନ୍ ଫର୍ମାଟ୍ ଡେଭଲପ୍ ହେଇଛି, ସେଟା ଆପଣମାନକେ ବତାମି। ଆସୁନ୍ ଜାନ୍ମା ଭିଡ଼ିଓରେ। ଫାଷ୍ଟ ଉପରେ ରହିବ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ତାପରେ ଗୋଷ୍ଠୀର ନମ୍ବର, ବୋଲେ ଗୋଷ୍ଠୀର କୋଡ଼୍, ଏସ୍ଏଚ୍ଜି କୋଡ଼୍, ତାପରେ ଆଞ୍ଚଳିକ ମଞ୍ଚର ନାମ, ତାପରେ ସଂଘରେ ଯୋଗଦାନ ତାରିଖ। ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ଯେନ୍ ଏସ୍ଏଚ୍ଜିର ସଞ୍ଚୟ ଲେଖୁଛନ୍, ସେ ଏସ୍ଏଚ୍ଜିର ନାଁ ଲେଖିଦେବେ। ତାପରେ ଗୋଷ୍ଠୀର ନମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀର କୋଡ଼୍, ଏସ୍ଏଚ୍ଜି କୋଡ଼୍ ଲେଖିଦେବେ। ତାପରେ ଆଞ୍ଚଳିକ ମଞ୍ଚର ନାମ, ଯେନ୍ ସିଏଲ୍ଏଫ୍ର ଏସ୍ଏଚ୍ଜି, ଯେନ୍ ସିଏଲ୍ଏଫ୍ର ଏସ୍ଏଚ୍ଜି ନାଁ ଲେଖୁଛନ୍, ସେ ଏସ୍ଏଚ୍ଜିର ନାଁ, ତ ସେ ସିଏଲ୍ଏଫ୍ର ନାଁ ଲେଖିଦେବେ, ସେ ଆଞ୍ଚଳିକ ମଞ୍ଚର ନାଁ ଲେଖିଦେବେ। ତାପରେ ସଂଘରେ ଯୋଗଦାନ ତାରିଖ, ଯେନ୍ ତାରିଖରେ ସେମାନେ ମହାସଂଘରେ ଏଣ୍ଟ୍ରି ଫିସ୍ ଦେଇକରି ଏଣ୍ଟ୍ରି ବା ଯୋଗଦାନ କରିଛନ୍, ସେ ତାରିଖଟା ଲେଖିଦେବେ। ତାପରେ କ୍ରମିକ ନମ୍ବର, ତାରିଖ, ନଗଦ ରସିଦ ନମ୍ବର, ସଞ୍ଚୟର ପରିମାଣ ଟଙ୍କାରେ, ତାପରେ ଲେଖିବେ କ୍ରମବର୍ଦ୍ଧନଶୀଳ ମୋଟ ସଞ୍ଚୟ, ଉଠାଣ, ବଳକା। ଫର୍ମାଟ୍ ଲେଖି ଦେଇ ସାରିଲା ପରେ, ତାପରେ କ୍ରମିକ ନମ୍ବରରେ 1 ଲେଖବା, 1 ନମ୍ବର। ତାପରେ ତାରିଖ ଜାଗାରେ ଆମେ ଯେନ୍ ତାରିଖରେ ଆମର ସେ ସଞ୍ଚୟ ଟଙ୍କାଟା ଆଦାୟ କରିଛେ, ଯେନ୍ତାକି ଆମେ ଜିପିଏଲ୍ଏଫ୍ ମିଟିଂରେ ସଞ୍ଚୟ ଟଙ୍କାଟା ଆଦାୟ କରୁଛେ, ହେଲେ ସେ ଯେନ୍ ଦିନ ମିଟିଂ ହେଇଥିଲା, ଯେନ୍ ଦିନ ଆମେ ସଞ୍ଚୟ ପଇସା ଆଦାୟ କରିଥିଲୁ, ସେ ତାରିଖଟା ଲେଖ୍ମା। ରସିଦ ନମ୍ବର, ଯେତେ ନମ୍ବର ରସିଦକେ ଆମେ ଦେଇଥିମା, ତାର ପଇସା ରଖିଥିମା, ସେଟା ଲେଖିଦେମା। ତାପରେ ସଞ୍ଚୟର ପରିମାଣ, ସେ 20 ଟଙ୍କା ଦଉ କି 50 ଟଙ୍କା ଦଉ, ଯାହା ଦେଲେ ସେଟା ଲେଖିଦେମା। ତାପରେ କ୍ରମବର୍ଦ୍ଧନଶୀଳ ମୋଟ ସଞ୍ଚୟ, ଆଗରୁ ତ କିଛି ସଞ୍ଚୟର ପରିମାଣ ନେଇଥିଲେ, ଏଥିଲାଗି ନ 20 ଲେଖା ହେଲା। ତାପରେ ଉଠାଣ କିଛି ନି ହେବା, ବଳକା ଜାଗାରେ 20 ଲେଖା ହେଲା। ତାପରେ 2 ନମ୍ବର ହେଲା 20/2/2022ରେ ମିଟିଂ ହେଇଥିଲା ଆଉ ସେଦିନ ପଇସା ଆଦାୟ ହେଇଥିଲା, ସେଟା ଲେଖା ହେଇଛି। ତାପରେ ନଗଦ ରସିଦ ନମ୍ବର 5, ସଞ୍ଚୟର ପରିମାଣ 20 ଟଙ୍କା, 20 ଟଙ୍କା। କ୍ରମବର୍ଦ୍ଧନଶୀଳ ମୋଟ ସଞ୍ଚୟ ଜାଗାରେ ଦେଖୁନ୍, ଆଗରୁ ଥିଲା 20 ଟଙ୍କା, ତାପରେ ଇ ଯେନ୍ ସଞ୍ଚୟର ପରିମାଣ ଟଙ୍କାରେ ଯେନ୍ ଆର୍ 20 ଟଙ୍କା ଦେଇଛନ୍, ସେଟା ମିଶିଦେଲା କି 40 ଟଙ୍କା ହେଇଗଲା। ତାପରେ ଉଠାଣ କିଛି ନି ହେଇରି ବେଲେ ବଳକା ଜାଗାରେ ସେ 40 କି 40 ରହିବା। ତାପରେ ନେକ୍ସଟଟା ବି ଏନ୍ତା ଏକା ହେଇଛି।